ପାଇନାହିଁ ଟୋଟାଲି ପଇସା ସମସ୍ତଙ୍କର ମିଳୁଛି ମୋର ଏପର୍ଯ୍ୟନ୍ତ ଆସିବାକୁ ନାହିଁ ମାନେ ସେଇଟା ଜାଣିନି ସରକାର ଚିନ୍ତା କରୁଛନ୍ତି ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ ବିଚାର କରାଯିବ ଯେ ସେମାନଙ୍କର କେମିତି ପଇସା ପାଇବେ ସେଇଟା କହିବେ କେମିତି ମୁଁ ଆଉ ଜାଣିଛି ନା ସେସବୁ ବିଷୟରେ ଭାବି ପାରୁନାହାନ୍ତି ମିଳିବ କି ନାହିଁ ତ ଆପଣ କଣ ଚିନ୍ତା କରୁଛନ୍ତି ନା ନା ପାଇନାହିଁ ତ କେତେ ମାନେ ଆପଣ ମାନେ ଭାବୁଛନ୍ତି ପଇସା ମିଳିବ ନା ମିଳିବନି ମୁଁ ଆଶା ନାହିଁ ତ କହିଲେ ପ୍ରଥମ ଯେ KYC ହେଇନି DBD ହେଇନି ବ୍ୟାଙ୍କରେ ଯାଇକି ଆମେ କଲୁ ନା ତାପରେ ବି ପ୍ରଥମ କିସ୍ତି ପାଇଲେନି ଦ୍ୱିତୀୟ କିସ୍ତି ଗଲା ବି ପାଇନେ ତାପରେ ଆଉ ଆଶା ନାହିଁ ସରକାର କହୁଛନ୍ତି ଯେଉଁମାନେ ପାଇନାହାନ୍ତି ଚିନ୍ତା କରିବେ ବିଚାର କରିବେ ହୁଏତ ଆପଣମାନେ ଏଥିରେ ପାଇପାରନ୍ତି ଦେଖିବା କଣ ହଉଛି ଆଗକୁ ଆଶା ରଖୁନା ନା ନା ଆମେ ପାଇନୁ ଆପଣମାନେ କଣ କେବେଠୁ ଆପ୍ଲାଇ କଲେଣି ମୁଁ ତ 15 ତାରିଖ ଆପ୍ଲାଇ କରିଥିଲି ନା ପାଇନି ଆପଣ କଣ କାହିଁକି ପାଇନାହାନ୍ତି କଣ କଣ ଅସୁବିଧା ଅଛି ନା ସେମିତି ତ କିଛି ଜାଣିନି ବ୍ୟାଙ୍କକୁ ଯାଇକି ଚେକ୍ କଲି ବ୍ୟାଙ୍କର ମୋ ନମ୍ବର ଯେଇ ନମ୍ବର ଦିଆ ଅଛି ଆଧାରର ବି ସେଇ ନମ୍ବର ଦିଆ ଅଛି କିନ୍ତୁ କାହିଁ ସବୁ ତ ଠିକ ଅଛି କିନ୍ତୁ ହେଇପାରେ ହଇତ ଆଶା ତ ନାହିଁ ଆମର ତ 2-3 ମାସ ହେଲାଣି ଆମେ ପକେଇଛୁ ପାଇନୁ ନା ପାଇନାହାନ୍ତି ଆମେ 2 ମାସ ହେଲାଣି ପକେଇଲୁନି ହଁ ବ୍ୟାଙ୍କ ଦୌଡୁଛୁ ନାଇଁ ପାଇନାହିଁ ମୁଁ ତ 19 ପକେଇଥିଲି ବ୍ୟାଙ୍କ ଗଲି ଜନସେବା କେନ୍ଦ୍ର ଗଲି ସେ କହିଲେ ସବୁ ଠିକଠାକ ଅଛି ବ୍ୟାଙ୍କ ବାଲା କହିଲେ ପଠାଉନାହାନ୍ତି ଆମେ କଣ କରିବା ହଁ ବାରମ୍ବାର ବ୍ୟାଙ୍କ ଆସୁଛ ସେପଟେ ତ ଛାଡୁନାହାନ୍ତି ଆଉ ବ୍ୟାଙ୍କ କହିଲେ କଣ ହବ ଆପଣଙ୍କର କିଛି ଭୁଲ ତ୍ରୁଟି ଥିବ ନା KYC ଆଗ ତ ସବୁ ଠିକ ଅଛି ବ୍ୟାଙ୍କ ରେ କହୁଛନ୍ତି ଫୋନ ଅପଡେଟ କରିଦେଇଛନ୍ତି ତାପରେ ବି ଯାଏ ପାଇନାହାନ୍ତି ଆପଣ ପାଇଛନ୍ତି ନା ପାଇନି ଆମର କାହିଁକି ପାଇନାହାନ୍ତି କିଛି ଜାଣିଲେଣି ନା ତ କିଛି ଜାଣିପାରୁନି ଆମର କହିଲେ DBD ହେଇନି ବୋଲି ଯାଇକି ବ୍ୟାଙ୍କର DBD କରିକି ଆଇଲେ ଆଇବାରୁ ବି କାହିଁକି ଅଛି ଜଣା DBD ଗଲା ପରେ ବି ଆସି ନାହିଁ ତ ଏଇଠି ଆପଣ ଆପଣ ପାଇଛନ୍ତି କି ନାହିଁ ନା ନା ପାଇନି କିଛି ଜଣା ନାହିଁ ଆମେ ତ ସବୁ ବ୍ୟାଙ୍କ ଦୌଡିଲୁ ଜନସେବା କେନ୍ଦ୍ର ଗଲୁ ସବୁ କଲୁ ଫର୍ମ ଆପ୍ଲାଏ କଲୁ ଆଉ ମାନେ କଣ ଲୋନ୍ ମିଳିଲେ କିଛି କରିବା ବୋଲି ବି ଗଭର୍ଣ୍ଣମେଣ୍ଟ ଆନାଉନ୍ସ କଲା ମୁଁ କିଛି ଗୋଟେ ସଂସ୍ଥା ବି କଲିଣି ଲୋନ୍ କରିକି କିନ୍ତୁ ଏପର୍ଯ୍ୟନ୍ତ ଆମେ ପଇସା ପାଉନୁ ମାନେ ସୁଭଦ୍ରା ପାଇଁ ପଇସା ଅପେକ୍ଷା କରିକି ଆପଣ ବ୍ୟବସାୟ ଆରମ୍ଭ କରିଦେଲେ କିନ୍ତୁ ସୁଭଦ୍ରା ଟଙ୍କା ଆସିଲା ନା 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 ପଇସା ଆସିଲା ଏବେ ପରା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ବୋଲି ଯେଉଁ ବାହାରିଛି ସେମାନଙ୍କର ପୁଣି ଥରେ ସରକାର ଚିନ୍ତା କରିବା ହୁଏତ ଆପଣଙ୍କର ସେଇ ଅଯୋଗ୍ୟ ହିତାଧିକାରୀ ଭିତରେ ନାମ ଥାଇପାରେ ତେଣୁ ଆପଣଙ୍କର କରେକ୍ସନ ହେଲେ ହୁଏତ ଆପଣମାନେ ପାଇପାରନ୍ତି ଜଣା ନାହିଁ କଣ ହବ କିନ୍ତୁ ବିରକ୍ତ ଲାଗିଲାଣି ଦୌଡ଼ି ଦୌଡ଼ି ବ୍ୟାଙ୍କ ଦୌଡ଼ିଲୁ DBD କ୍ଲିୟର କଲୁ ଜନସେବା କେନ୍ଦ୍ର ଗଲୁ ଏତେ କିଛି କଲା ପରେ ପଇସା ଆମେ ପାଉନୁ ଆପଣ ଶୁଣୁଥିଲେ ସ୍ୱସ୍ତିକା ପ୍ରତିକ୍ରିୟା ସମସ୍ତଙ୍କର ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆଉ ସେମାନେ ଆଶା ଛାଡ଼ିଦେବେ ମିଳିଲେ ମିଳିବ ନ ମିଳିଲେ ନାହିଁ କାରଣ କେତେ ଆଉ ସେମାନେ ଦୌଡ଼ିବେ ଏବଂ ସେମାନେ କାହିଁକି ପାଇନାହାନ୍ତି ସେମାନେ ଯୋଗ୍ୟ କି ଅଯୋଗ୍ୟ ସେମାନେ ଜାଣିପାରୁନାହାନ୍ତି ଆପଣ ଦେଖୁଛନ୍ତି ଯେଉଁମାନେ ବି ଅଛନ୍ତି ପ୍ରାୟତଃ ମୁଁ ଯେତିକି ଦେଖୁଛି ସେମାନଙ୍କୁ ସମସ୍ତେ ପାଇବା ପାଇଁ ଯୋଗ୍ୟ ଅଛନ୍ତି କିନ୍ତୁ ଏଯାଏଁ ସେମାନେ ଟଙ୍କା ପାଇପାରି ନାହାନ୍ତି